ଆଗରୁ ବି ଏମିତି ହେଇଥିଲା ଥରେ ମାନେ ପୁରା କଥାବାର୍ତ୍ତା ସହିତ ନେବା କଥା ଛାଡ଼ିକିରି ଛାଡ଼ିକି ଏ ଯେଉଁ ଠାକୁର ମାନେ ପୁରାତନ ଠାକୁରଟା ଆଜି ଭାଙ୍ଗି ଯାଇଛି କାହିଁକି ସେ ଆଉ ପୁଣି ଥରେ ନେବା ପାଇଁ ଚେଷ୍ଟା କରୁଥିଲା ବାଟରେ ଫିଙ୍ଗି ଦେଇଛି ଯାହା କାରଣକି ପୁରା ପୁରୁଣା ଠାକୁରଟା ଆମର ଏଠି ଭାଙ୍ଗି ଯାଇଛି ସେ ଯୋଗୁଁ ପ୍ରଶାସନ ପୁରା କଠୋର ଦଣ୍ଡ ଦେବା କଥା ତାଙ୍କୁ।